ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ସକାଳୁ ଏତେ ରେଡ଼ି ହେଇକି କୁଆଡ଼େ ବାହାରିଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଆଉ ଡେରି ନକରି ଭିଡ଼ିଓଟିକୁ ଆଜି ଏଇଠି ଆରମ୍ଭ କରୁଛି। ସକାଳ ହେଇଗଲା, ତ ଆମେ ଗାଧେଇ ପୁରା ବାହାରି ପଡ଼ୁଛୁ ରେଡ଼ି ହେଇକି। ତ ଚାଲନ୍ତୁ ଯିବା। ତ ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ମଙ୍ଗଳା ମନ୍ଦିର ପାଖରେ। ତ ଏବେ ଭାଇ ଭାଉଜଙ୍କର ୱେଟ୍ ଅଛି। ତ ଏବେ ଦର୍ଶନ ସାରି ପଳେଇ ଆସିଲୁ। ଏପଟେ ଭାଇ ଭାଉଜ ସବୁ ଠିଆ ହେଇଛନ୍ତି। ତ ଏପଟେ ଆମର ଫଟୋ ଉଠାଉଠି ଚାଲିଛି, ଦେଖିପାରୁଥିବେ। ତ ତାପରେ ଆମେ ପଳେଇ ଆସିଲୁ ଘରକୁ ବାହାରିବା ପାଇଁ। ଦେଖନ୍ତୁ ଭାଇର କେମିତି ସିନ୍ଦୁର ପୁରା ବୋଳି ହେଇ ପୁରା ରାକ୍ଷସ ଭଳିଆ ଦେଖାଯାଉଛି। ସାଙ୍ଗମାନେ ଆମେ ଏବେ ବାହାରିଛୁ ଘରକୁ। ତ ଆଜି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।